କିଛି ଚରିତ୍ର ଥାନ୍ତି ଯୋଉ ଚରିତ୍ରଙ୍କର ମୃତ୍ୟୁ ଅସମ୍ଭବ, ଯେମିତି ରାଜ କାପୁର ହୁଅନ୍ତୁ କି ମାନେ ଏଇଭଳିଆ ଲେବୁଲର ଯୋଉ ଲତା ମଙ୍ଗେସ୍କର ହୁଅନ୍ତୁ, ଏମାନଙ୍କର ମୃତ୍ୟୁ ହୁଏତ ମାନେ କଣ ପାର୍ଥିବ ଶରୀର ଆମକୁ ଛାଡିକି ପଳାଏ, ବଟ୍ ସେମାନେ ତ କେବେ ଯାଆନ୍ତି ନାହିଁ, ସବୁବେଳେ ଅମର ହେଇକି ଥାନ୍ତି। ଯେତେ ପର୍ଯ୍ୟନ୍ତ କମେଡ଼ିରେ ଶୁଭୁଥିବ ତାଙ୍କର କଣ୍ଠରୁ, ଟିଭିରେ ହଉ ମିଡ଼ିଆରେ ହଉ ଯୋଉଠି ବି, ସିଏ ଜୀବନ୍ତ ହିଁ ଥାନ୍ତି ଆମ ପାଖରେ। ତ ରାଜୁ ଶ୍ରୀବାସ୍ତବଙ୍କର ଏଇ ଯୋଉ ମୃତ୍ୟୁ ଖବର, ଏଇଥିପାଇଁ ବିଶ୍ୱାସ ମୁଁ କରିପାରୁନି ଯେ ଏଇ ମଝିରେ ବୋଧେ ମାସେ ଦୁଇ ମାସ ଭିତରେ ଦୁଇଥର ଫେକ୍ ନ୍ୟୁଜ୍ ହେଇଛି ତାଙ୍କର ଦେହ ଅସୁସ୍ଥ ହେଲା ପରେ, ହସ୍ପିଟାଲ ଏମ୍ସରେ ଆଡମିସନ ହେଲା ପରେ ବୋଧେ ଆମେ ଓଡ଼ିଶାରେ ମୁଁ ଦୁଇଥର ଦେଖିଛି ଫେକ୍ ନ୍ୟୁଜ୍ ଯେ ରାଜୁ ଶ୍ରୀବାସ୍ତବ ଚାଲିଗଲେ। ସେତେବେଳେ ବି ମିଛ ଲାଗୁଥିଲା ଏବଂ ଆଜି ବି ମୋତେ ମିଛ ଲାଗୁଛି ଯେ ଏତେ ବଡ଼ ଶୂନ୍ୟସ୍ଥାନରେ ରହିପାରିବନି ଏକ୍ଚୁଆଲି, ମାନେ ମାନେ ହବା ଅନୁଚିତ ଯୋଉ କଥାଟି ହେଲା। ରାଜୁ ଶ୍ରୀବାସ୍ତବଙ୍କ ସହିତ ବୋଧେ ଦୁଇ ତିନି ଜାଗାରେ ମୁଁ ଷ୍ଟେଜ୍ ପରଫର୍ମାନ୍ସ କରିଛି, ସେୟାର କରିଛି, ସିଏ ଥାନ୍ତି ମୁଁ ବି ଥାଏ, ଚମତ୍କାର ମଣିଷ, ତାଙ୍କ ସହିତ ମିଶିଛି ମୁଁ, ବହୁତ ଭଲ ମଣିଷ। ମୁଁ ତ ବହୁତ ପିଲାଦିନରୁ ବୋଧେ କ୍ଲାସ୍ ଟୁ ଥ୍ରୀ ପଢ଼ିଲା ବେଳେ ମୁଁ ଦେଖିଛି ତାଙ୍କର ଅଲଗା ଅଭିନୟ କରିବାର, ଯେ ଅମିତାଭ ବଚ୍ଚନଙ୍କୁ ଟିକେଟ୍ ଆକ୍ଟିଂ ବୋଧେ ଆଗରୁ କରୁଥିଲେ, ଲାପ୍ଟର ଚ୍ୟାଲେଞ୍ଜ ପରେ ପ୍ରାୟ ଭାରତର ଘରେ ଘରେ ଯେ ପରିଚିତ ହେଇଗଲେ, ବୋଧେ ତିରିଶ ପଇଁତିରିଶ ବର୍ଷର ଷ୍ଟ୍ରଗଲ ତାଙ୍କୁ ଗୋଟେ ହୃଦୟ ସଫା ମଣିଷ କରିଥିଲା, ଏବଂ ଯାହା କହୁଥିଲେ ହୃଦୟରୁ କହୁଥିଲେ, ଅନୁଭବକୁ ବଖାଣୁଥିଲେ, ଯେଉଁଥିପାଇଁ ଆମକୁ ବହୁତ କମେଡ଼ି ଲାଗୁଥିଲା। ଏବଂ ତାଙ୍କର ପ୍ରେଜେଣ୍ଟେସନ ଷ୍ଟାଇଲ ବହୁତ ରିଏଲିଷ୍ଟିକ ଥିଲା, ସେମାନେ ରିଦିମରେ ତାଳରେ ଏଇସବୁ କଥାକୁ ଯେମିତି ବହୁତ ଫାଷ୍ଟ ଫାଷ୍ଟ କହିକି ପଳେଇବା ସେମିତି ନୁହଁ, ସେ କାଜୁଆଲି ଠିଆ ହେଇକି ବହୁତ ନର୍ମାଲି କହୁଥିଲେ ଏବଂ ଲୋକ ହସି ହସି ଗଢ଼ୁଥିଲେ, ସେଇଟା ଅନ୍ୟ କୌଣସି କମେଡ଼ିଆନଙ୍କ ପାଖରେ ମୁଁ ଏବେକା ସମୟରେ ମୁଁ ଦେଖି ନାହିଁ, ସିଏ ସ୍କ୍ରିପ୍ଟେଡ଼ କ'ଣ, ବଟ୍ ତାଙ୍କର କହିବାର ଢଙ୍ଗ ଭାରି ଲମ୍ବା ସମୟ କହିବେ ଏବଂ ଆପଣଙ୍କୁ ବାନ୍ଧିକି ରଖନ୍ତି, ଚମତ୍କାର ଟାଇମିଂ ଥିଲା। ଆଜି ନାହାନ୍ତି ଆମ ଗହଣରେ, ଶରୀର ଅସୁସ୍ଥ ଥିଲା, ଦେହ ଅଛି ମାନେ ଅସୁସ୍ଥତା ରହିବ, ତ ଜିମ୍ରେ ୱାର୍କଆଉଟ୍ କରୁଥିଲେ, ପ୍ରୋବ୍ଲେମ୍ ହେଲା ଚାଲିଗଲେ ଆଜି। ଏବଂ ବୟସ ହେଉଛି ଜମାରୁ 58, ତାମାନେ ବୟସ ଏବେ 60ରେ ନଟି ବୋଲି କହୁଥିଲା ବେଳେ ସେ 58ରେ ଚାଲିଗଲେ, ତାମାନେ ବହୁତ କଥା ବାକି ରହିଗଲା ତାଙ୍କ ଦ୍ୱାରା। ଆଜି ନାହାନ୍ତି ଆମ ଭିତରେ, କିନ୍ତୁ ଯୋଉଠି ବି ଥାନ୍ତୁ ଭଗବାନ ତାଙ୍କ ଆତ୍ମାକୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ପୁଣି ଥରେ ତାଙ୍କୁ ଏଇ ଭାରତରେ ଆଉ ଜଣେ କାହା ଗର୍ଭରେ ଜନ୍ମ କରନ୍ତୁ, ଏବଂ ସେ ବି ସେ ରାଜୁ ଶ୍ରୀବାସ୍ତବ। ତେବେ ଯଦି ରାଜୁ ଶ୍ରୀବାସ୍ତବଙ୍କ କଥା ଦେଖିବା, ତେବେ ଆପଣ ଜଣେ ହାସ୍ୟ କଳାକାର ହିସାବରେ ତାଙ୍କର କେଉଁ କଥା ସବୁଠୁ ଆପଣଙ୍କୁ ପ୍ରଭାବିତ କରେ ଏବଂ କ'ଣ ଏମିତି ତାଙ୍କ ଭିତରେ ରହିଥିଲା, କାରଣ ଏତେ ଜଣ କମେଡ଼ିଆନ୍ ରହିଛନ୍ତି, ତାଙ୍କର ସ୍ଥାନ କ'ଣ ପାଇଁ ସ୍ୱତନ୍ତ୍ର ରହୁଥିଲା ଏବଂ ବିନା ସିନେମାରେ ଅଧିକ ସକ୍ରିୟ ନ ରହିକି ବି ସେ ସୁପରଷ୍ଟାର ଥିଲେ କମେଡ଼ିରେ? ବଡ଼ କଥାରେ ତାଙ୍କ ସହିତ ମୋର ବହୁତ ସିମିଲାରିଟି ଅଛି, ଯେ ମୁଁ ବୋଧେ 9-10 ବର୍ଷ ଷ୍ଟ୍ରଗଲ୍ କରିଛି କାମ ପାଇଁ, ବଞ୍ଚିବା ପାଇଁ, ପଇସା ପାଇଁ, କେମିତି କ'ଣ ବଞ୍ଚିବି, ତ ମୁଁ ଯେଉଁଟା 10 ବର୍ଷ କରିଛି ସେ ବୋଧେ ପାଖାପାଖି 30 ବର୍ଷ କରିଛନ୍ତି, ଏବଂ 30 ବର୍ଷ ଭିତରେ ସେ ମିନିମମ୍ 30ଟା ସିନେମା ବି କରିଛନ୍ତି, ବହୁତ ବଡ଼ ବଡ଼ କଳାକାରଙ୍କ ସହିତ କରିଛନ୍ତି, କିନ୍ତୁ ବହୁତ ଗୌଣ ଚରିତ୍ର ଥିଲା ଯାହାକୁ ମାନେ ଲୋକ ମାର୍କ କରିପାରୁନଥିଲେ, କିନ୍ତୁ ବହୁତ ପୁରୁଣା ସିନେମା, ବୋଧେ ରାମଗଡ଼ କି ସୋଲେ ଗୋଟେ ସିନେମା, ସବୁ ଡୁପ୍ଲିକେଟ୍ ଚରିତ୍ରକୁ ନେଇକି ସେ ସିନେମା ହେଇଥିଲେ, ସେଇଥିରେ ଇଏ ହେଇଥିଲେ ଅମିତାଭ ବଚ୍ଚନ, ତ ବହୁତ ପୁରୁଣା ଲୋକ ଆଜି କଷ୍ଟ, ବହୁତ କଷ୍ଟ କଲା ପରେ ସକ୍ସେସ୍ ଦେଖିଥିଲେ, ଏବଂ ସେମ୍ ଜିନିଷଟା ମୋର, ଏବଂ ମୁଁ ଜାଣିଛି ଯେ ଷ୍ଟ୍ରଗଲକୁ ପାସ୍ ଆଉଟ୍ କଳାକାର ହୃଦୟରେ ସଫା ହେଇଥାନ୍ତି, ମୁଁ ତ ଜାଣିଛି ଯେଉଁ କମେଡ଼ି କରୁଥିବା ଲୋକ କମେଡ଼ିଆନ ମାନଙ୍କର ହୃଦୟ ଛୋଟ ପିଲା ଭଳିଆ, ସେମାନଙ୍କୁ ହିଁ ଲୋକ ପସନ୍ଦ କରନ୍ତି, ଏବଂ ଯେଉଁଦିନ ତାଙ୍କ ଭିତରେ ଅଲଗା ପଶିଯାଏ କମ୍ପ୍ଲିକେସନ୍ ମାନେ କୂଟନୀତି ପଶେ, ସେତେବେଳେ କମେଡ଼ିଆନକୁ ଲୋକ ଆଉ ପସନ୍ଦ କରନ୍ତିନି, ତାଙ୍କୁ ଏତେ ଲୋକ ଭଲ ପାଉଥିଲେ, ତା ମାନେ ଡେଫିନେଟଲି ସେ ଜଣେ ହୃଦୟରେ ବହୁତ ଭଲ ମଣିଷ ଥିଲେ।